ଗୋଟେ ମଣିଷ ଜୀବନରୁ ଚାଲିଗଲା ପରେ ଆଉ ଜଣେ ମଣିଷ କେମିତି ତା ମନର ଆବେଗ ଆଉ ଭାବାବେଗକୁ ଶବ୍ଦ ମାଧ୍ୟମରେ ପ୍ରତିଫଳିତ କରିଛି, ସେଇଟା ମୁଁ ଏବେ ଆପଣଙ୍କୁ ଶୁଣାଇବି। ହଁ, ତୁମେ ଜୀବନରୁ ଚାଲିଗଲା ପରେ ମୁଁ ମୋ ମନର ଝରକା ବନ୍ଦ କରିଦେଇଛି। ତୁମେ ଗଲା ପରେ ମନେ ନାହିଁ ମୋତେ କେବେ ମନ ଖୋଲି ଶେଷ ଥର ପାଇଁ ହସିଥିଲେ। ମନେ ନାହିଁ ମୋତେ ମୁଁ କାହିଁ ଆଉ ଆଗ ଭଳି ନିଜକୁ ଖୋଲି ପାରୁନି, ନିଜର ପିନ୍ଧିଥିବା ମନର ଆବରଣକୁ। ଜାଣିନି ତୁମେ ଗଲା ପରେ ମୁଁ କାହିଁକି ଆଉ ଥରେ ମୁଁ ହେଇପାରୁନି, କାହିଁକି ଆଉ ମୋତେ ସବୁ ଜିନିଷ ଯେମିତି ହରେଇଛି ତା'ର ପ୍ରକୃତ ଚମକ ଆଉ ଅସ୍ତିତ୍ୱ। ତୁମେ ଗଲା ପରେ ହଁ ମୋର ମନେ ଅଛି, ମୁଁ ଏବେ ମାପି ଚୁପି କଥା ହେଉଛି। ନିଜକୁ ଆଉ ନିଜର ମନର ଆଇନାକୁ ଦେଖେଇବା ତ ଦୂର କଥା, କି ଜାଣେ ସେ ମନର ଆଇନାରେ ପରସ୍ତ ଆଉ ପରସ୍ତ ହେଇ ଧୂଳି ଜମିବାରେ ଲାଗିଛି। ଦେଖ, ତୁମ ଯିବା ପରେ କ'ଣ କ'ଣ ବଦଳିଛି। ସତରେ ଜାଣିବାକୁ ଚାହୁଁ ମୁଁ ଏବେ କେମିତି ବଞ୍ଚିଛି? ଜିଇଁଛି ନା ଜିଇଁବା ଭୁଲି ଯାଇଛି? ହଁ, ଏବେ ଆଉ ମୁଁ ହସି ମଜାକ ଏତେ କରୁନି, କାହାକୁ ବି ନିଜ ମନ ଖୋଲି କିଛି କହୁନି। ସାଙ୍ଗସାଥିର ଆଶର କମିଯାଇଛି, କିନ୍ତୁ ଗୋଟେ କଥା ଜାଣିଛ, ତୁମକୁ ହରେଇ ମୁଁ ନିଜର ଅସ୍ତିତ୍ୱ ଫେରି ପାଇଛି। ସରି, ନିଜେ ନିଜକୁ ପୁଣି ଭଲ ପାଇବା ଶିଖିଯାଇଛି। ନିଜର ମନର କୁଅକୁ ମୁଁ ଲେଖନୀରେ, ଶବ୍ଦ ଆଉ କାନଭାସରେ ସେଇ ରଙ୍ଗ କରିଦେଇଛି। ତୁମେ ଗଲା ପରେ ମୁଁ ଦେଖ କେତେ ବଦଳି ଯାଇଛି। କାହିଁକି ନା ମୁଁ ଏବେ ନିଜକୁ ବେଶୀ ଭଲ ପାଇବା ଶିଖିଯାଇଛି। ନିଜର ବାକିତକ ସ୍ୱପ୍ନ ଆଉ ମୋ ଜୀବନର ଲକ୍ଷ୍ୟ କ'ଣ ଥିଲା, ମୋତେ ପୁଣି ତୁମେ ମନେ ପକାଇ ଦେଇଛ। ହଁ, ତୁମେ ଗଲା ପରେ ସେଇ ସକାଳର ସୂର୍ଯ୍ୟ କିରଣ ତ ଠିକ୍ ସେମିତି ମୋ ଅଗଣାରେ ପଡ଼ୁଛି। ତୁମେ ଗଲା ପରେ ବି ସେଇ ଠିକ୍ ସେମିତି ମୌସୁମୀ ବହୁଛି। ଦେଖ, ଶ୍ରାବଣର ଜଳଧାରା ବି ମୋତେ ଏବେ ବି ଭିଜାଉଛି। ଏବେ ବି ସାଗରର ଅସ୍ତ ହେଉଥିବା ସନ୍ଧ୍ୟାର ବାଲି ବି ଠିକ୍ ସେମିତି ଅଛି, ଚିକ୍ମିକ୍ ଆଉ ଭିନ୍ନ। ଏବେ ବି ସାଗର ଢେଉରେ ମୋ ପାଦର ଚିହ୍ନ ବି ଠିକ୍ ସେମିତି ମୁଁ ଆଙ୍କୁଛି। ହଁ, ଏବେ ବି ଶୀତୁଆ ସକାଳର କାକର ବିନ୍ଦୁରେ ମୋ ଅଗଣାରେ ଲାଗିଥିବା ଗୋଲାପ ଉଷ୍ମତା ପାଉଛି। ଦେଖ, ତୁମେ ଟିକେ ଏବେ ବି ଏଠି ସବୁ କିଛି ଠିକ୍ ସେମିତି ହିଁ ଅଛି। ହଁ, ଏବେ ମୁଁ ସମସ୍ତଙ୍କ ଆଗରୁ ମୁଁ ମୋ ନିଜକୁ ରଖୁଛି। ମୁଁ ଏବେ ନିଜକୁ ନିଜେ ଭଲ ପାଇବା ଶିଖିଯାଇଛି। ହଁ, ମୁଁ ଏବେ ନିଜକୁ ଖୋଜି ପାଇଛି। ହଁ, ମୁଁ ଏବେ ନିଜକୁ ବହୁତ ଭଲ ପାଉଛି, ବହୁତ ବହୁତ ବହୁତ। କବିତାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏତେ ଭଲ ହେଇନି, କିଛି ମିଷ୍ଟେକ୍ ଏବେ ବି ଅଛି। This is Dr. Nivi here, as you know before. Thanks to all. Kindly like and subscribe my channel. Love you all. Bye. Take care. Radhe Radhe.